ସକାଳୁ ରାହୁଲ ଫୋନ କରିଥିଲେ କି ତାଙ୍କୁ ପୁରା ବହୁତ ଜୋରସେ ଜ୍ୱର ହେଇଯାଇଛି। ସେ ଯୋଉ ସୁଇମିଂ ପୁଲରେ ଯୋଉ ଦୁଇ ଥର ଯୋଉ ଡିଆଁ, ତାପରେ ବର୍ଷା ଯୋଉ ହେଉଛି ଦୁଇ ଦିନ ହେଲାଣି, ଯୋଉ ସିଜିନ୍ ଯୋଉ ଚେଞ୍ଜ ଯୋଉ ହେଉଛି, ସବୁ ମିଶିମାଶି ତାଙ୍କୁ ପୁରା ଜ୍ୱର କାଶ ବାସ ପୁରା ହେଉଛି। କାଲି ରାତିରେ ଟିକେ ଟିକେ ଜଷ୍ଟ ହେଇଥିଲା, ବଟ୍ ସକାଳୁ ପୁରା ବହୁତ ଜୋରସେ ହେଇଯାଇଛି। ତ ଉଠିପାରୁନାହାନ୍ତି, ଏବେ ଚାଲନ୍ତୁ ଯିବା ତାଙ୍କ ଘରକୁ, ତାଙ୍କ ପାଇଁ କି ମେଡ଼ିସିନ ନେଇକି, ଆଉ କିଛିଟା ମାନେ ହୋମ୍ ମେଡ଼୍ ଜିନିଷ ବି ଏମିତି ତୁଳସୀ ପତ୍ର ବଗେରା ବଗେରା ସବୁ ନେଇକିନା ଯାଇଛି, ସେଟା ଆମେ ବନେଇକି ଟିକେ ଦେଇଦେବା। ତ ଏବେ ମୁଁ ଆସିକିନା ରାହୁଲ ଘରଟି ପହଞ୍ଚିଗଲେଣି, ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ତାଙ୍କ ଦେହଟା କେତେ ଖରାପ ହେଇଛି କେତେ ଭଲ ଅଛି। ଦେହ ଖରାପ ନା ମ? ଆଉ ଏଗୁଡା ତାହେଲେ କାହା ପାଇଁ ତ ଲାଗିଛି? ଥଣ୍ଡା ପାଣି ଆଉ ଟିକେ ପିଅ, ଆଇସକ୍ରିମ ଟିକେ ଖାଅ, ରହ ସେ ମେଡିସିନ ଖାଇସାରନ୍ତୁ। ଦିଟାକୁ ଖାଇଦେଲେ ଏକା ସାଙ୍ଗରେ ଡାଇରେକ୍ଟ ଖାଇବ ସେଟା ସିରପଟା ପୁରା କଣ କରୁଛୁ ଦେଖ ସେ କେମିତି ହବ ଡାକିବ ଦେଖ ଲୋରି ଆପଣ ମାନେ ଦେଖିପାରୁଥିବେ ଆମ ଘରେ ଗୋଟେ ନୂଆ ସ୍ୱିପର ଆସି ଯାଇଛନ୍ତି ଦେଖି ସ୍ୱିପର ଝାଡୁଦାର ସ୍ୱିପର ଆମ ଘରଟା ଟିକେ ସଫା କରିଦବ ପ୍ଲିଜ ପ୍ଲିଜ ତମେ ଏତେ ଭଲ ସ୍ୱିପର ଥା ତ କୁକୁର ଚୁଟି ଏ ମଣିଷର ଚୁଟି ଜ୍ୱର ହେଇଛି ବଡ଼ ସାଙ୍ଗ ଜ୍ୱର ପଳେଇବ ତତେ ତ ଜ୍ୱର ନ ହେଇକି ନାହିଁ ତୁ ଗିଳିବୁ ଖାଇଚାଲ ଖାଇଚାଲ।
ଏଇଠି ବହିଛି କିଛି ତ ଖାଇବାର ତ ନାହିଁ କିନ୍ତୁ ଖାଲି ବହିଛି କାହିଁ ବହିଛୁ କିଲୋ ଏ ସୁଞ୍ଜୁଟୁ ମୋର ସୁଞ୍ଜୁଟୁ କାହିଁ ବହିଛୁ ସୁଞ୍ଜୁଲୁ ତମ ଦେହ ଏବେ କେମିତି ଲାଗୁଛି ଆରେ କଣ ଏମିତି କଣ ଅଛ ତମ ଦେହ କେମିତି ଲାଗୁଛି କେ ଲାଗୁଛି ଏବେ ଚାଙ୍ଗା ଲାଗୁଛି ମେଡିସିନ ମେଡିସିନ ତାହେଲେ ଠିକ ତାହେଲେ କାମ ଦେଇଛି ବୋପା ଶାଶୁ ବି ଲାଗିଗଲେ ଆସ୍ତେ ଆସ୍ତେ କାଟିବ ନହେଲେ ତାଙ୍କୁ ଇଏ ପୁରା ଅଜିତେଶ କଲରକୁ ଅଜିତେଶ କଲର ପୁରା ଓପି ଆରେ ଡ୍ରେସ୍ ବ୍ଲାକ୍ ବ୍ଲାକ୍ ହାତଟା କାଟୁଛି କିଛି ଲାଗୁନି କୋଉଠି ବର୍ଷା ହେଲା ଟିକେ ଗାଡିରେ ବୁଲିଲେ ତମକୁ ଦେଖାଇ ନା କେମିତି ଲାଗିଲା ଅଜିତେଶ ତମକୁ ଦେଖାଇ କେମିତି ଲାଗିଲା ବହୁତ ଖୁସି ଲାଗିଲା ନା ଇଏ ତ ଫେରେଇ ଦଉଥିଲା ତମକୁ ଯେତେ ଛକ ଉପରୁ ଅଭଦ୍ରଟା ହେଲା ଅଭଦ୍ର ଡାକୁଛନ୍ତି ଯଦି ଆଜି ଖୁସି ତ ଅଜିତେଶ ଆରେ ଖୁସି ନୁହଁ ପୁରା ମନ ହେଇଛି ଇଏ କଣ ଚାଲିଛି ସେ କେମିତି ଲାଗିଲା ମା ବଢିଆ ପଡ଼ା ଆଉ ରାହୁଲ ରାହୁଲ ତମକୁ ଅଜିତେଶ କେମିତି ଲାଗିଲା ଭଲ ମୋର ଧର ସିରିଆ ଶୁଶୁ କରୁନି ଯାଇକି ଚାଉମିନ କଣ ଦେଖି କେମିତି କେମିତି ନା ନା ଏ ଯୋଉ ତେଲଟା କେମିତି ଏମିତି କଲୁ ରୋଷେଇ ଇଏ କୁଆଡ଼େ ରୋଷେଇ କରିବ ଗୋଟେ କିଲୋମିଟରରେ ଠିଆ ହେଇକି ପିଆଜ ପକଉଛି ପାଣି ଗ୍ଲାସ ଦବା ପାଇଁ ବି ତତେ ରଖିବେନି କି ଯୋଉ ଟେବୁଲ ଯୋଉ ପୋଛା ମାରନ୍ତିନି ବି ସେଇଟା ବି ପୋଛିବାର ତୁ ତୋର ମାନେ କଣ କହିଲୁ ଅକାତ ନାହିଁ ସେଇ ଯୋଗ୍ୟତା ପାଇଁ ମୁଁ ଅଛି ଭଲ ନିଟ୍ ଆଣ୍ଡ କ୍ଲିନ୍ କରିବି ସବୁ କୁକୁର ମାନେ ଅଣ୍ଡା ଦିଅନ୍ତି ଗୋଟେ ମୁଁ ତ ଆପଣ ମାନେ ତ ଦେଖିଲେ ତାଙ୍କ ଦେହଟା କେତେ ଜୋରସେରେ ଖରାପ ହେଇଯାଇଥିଲା ଆଉ ଖରାବେଳେ ତ ଏତେ ଜୋରସେ ଖରାପ ମାନେ ଖରାପ ହେଇଯାଇଥିଲା ଯେ ଏତେ ଜୋରସେ ତାଙ୍କୁ ଜ୍ୱର ଆସିଥିଲା ଯେ କି ଆମେ ପାଣି ପଟି ପକେଇକିନା ବି ଜ୍ୱର କମିଲାନି
ବଟ୍ ଭଗବାନଙ୍କ ଦ୍ୱାରା ମେଡିସିନ୍ ଖାଇଲା ଯେତେବେଳେ ସେ ଘଣ୍ଟେ ଘଣ୍ଟେ ରେଷ୍ଟ ନେଲେ ତେବେ ଟିକେ କମିଗଲା। ତାପରେ ଅଜିତ ଏସ୍ ଆସିଥିଲେ ଘରକୁ ଆଉ ଟିକେ ମହଲଟା ଟିକେ ମଜାଡ଼ିଆ ବି ହେଇଗଲା ତ ତାଙ୍କୁ ଟିକେ ରିଲାକ୍ସ ଫିଲ୍ ହେଲା ବଟ୍ ସେ ଏତେ ଶାନ୍ତିରେ ଟିକେ ଶୋଇପାରିଲେନି। ଏବେ ମେଡିସିନ୍ ଖାଇନା ତାକୁ ପଠେଇ ଦେଇଛି। ସେ ଘରେ କାଲି ଯିବେ ଶୋଇବେ ତାପରେ ପୁରା ରେଡ଼ି ହେଇଯିବ। କାଲି ସକାଳକୁ ରାହୁଲ ପୁରା ରେଡ଼ି। ମା ଆସିଲେ ଡିଷ୍ଟର୍ବ କରିସାରିଲେଣି ମଝିରେ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିଲା ତାହେଲେ ଲାଇକ୍ କରିବେ, ସେୟାର୍ କରିବେ, ସବସ୍କ୍ରାଇବ୍ କରିବେ। କ'ଣ ସିଙ୍ଗଡ଼ା ନହେଲେ ନାହିଁ।